बाहाघर से तो मिल भाई झीलटा कौन केन लगुच झीलटा तो अचके ହେଇଛି ଟୋକାଟା ତ ହେଲାନି ନା है ना पेट भाई ପେଟ ବାଜିବ ବା हाँ कोड़ी अच्छी ମାନେ ବଟମ ତଳେ ସାର୍ଟରେ ବାଜିବନି ओ ତୁ କ'ଣ ଭାବୁଥିଲୁ କି ना मोटी अलगा हो ମୁଁ ସେଇ କଥା ହିଁ କହୁଥିଲି भाई मत लगुच झीलटा गाँव रे नुह बोधे ये सहर आई ମମି ଡାଡି ଛୁଆ ଭଳିଆ ତ ଦେଖାଉଛି ପଚାରି ବୁଝି ଅଛି पचान ଭାଇ ଶୁଣିଲ ଟିକେ ତମ ଘର ଏଇଠି ନାଇଁ ଆମର ଦୂର ବାଟ ଦୂର ବାଟ ଝିଅ ବିଷୟରେ କ'ଣ ଜାଣିଛ କାଇଁ କ'ଣ ଲାଗି ନାଇଁ ମୁଁ କହୁଥିଲି ଝିଅ ପାଠଶାଠ କୋଉ ଯାଏଁ ପଢିଛି ସେ ବିଏ ପଢୁଥିଲା ଭୁବନେଶ୍ୱରରେ ରହିକି ମାନେ କ'ଣ ହଷ୍ଟେଲରେ କି ହଁ ହଷ୍ଟେଲ 18 ଘଇତାଇ ତ କ'ଣ କହିଲ ए नाई मो भाई कहले झीलटार 18 गईता आइदियो ମୁହଁ ସମ୍ଭାଳି କଥାବାର୍ତ୍ତା କର ସେ ମୋ ଭଉଣୀ ଯିଏ ବାହା ହେଇଛି ସେ ତମ ଭଉଣୀ କି ମୁଁ ତା କଥା କହୁନି ସାଇଟରେ ଯୋଉ ଝିଅ ଆରେ ସେ ମୋ ସାନ ଭଉଣୀ ନାଇଁ ଯୋଉ ଗୋଲାପୀ କଲର କଥା କହୁଛ କି ତା ସାଇଟ୍ ଯୋଉ କହୁଥିଲି ଆରେ ସିଏ ମୋ ମା